हेलो फ्रेंड्स, प्रथमतः आपण मानको आसंता दीपावली उपलक्षे हार्दिक शुभेच्छा और शुभकामना। जेपरिकि आम समस्त जानते ए वर्ष नवेम्बर 14 तारीख में पड़ुछ दीपावली, ता सहित काली पूजा पड़ुछ। एही दीपावली सारा भारत वर्ष रे बहु आनंदित रे पालन करा जायथाय, किंतु एही दीपावली अमावस्या दिन ग्रह मानक चलन रे एक बड़ परिवर्तन हेबाकु जाउछ। ग्रह मानकर एही परिवर्तन हेतु एहार प्रभाव किछि राशि मानक उपरे ଭଲ ପ୍ରଭାବ ପଡ଼ିବ ଏବଂ କିଛି ରାଶି ଉପରେ ଖରାପ ପ୍ରଭାବ ମଧ୍ୟ ପଡ଼ିବ। ଆଉ ଏହି ଗ୍ରହମାନଙ୍କର ପ୍ରଭାବ ହେତୁ ମଣିଷ ଜୀବନରେ ଖୁସି ଏବଂ ଦୁଃଖ ଛାୟା ପଡ଼ିଥାଏ। କିନ୍ତୁ ଏହି ଦୀପାବଳି ଅମାବାସ୍ୟା ଦିନ ପରଠାରୁ ଏହି ପାଞ୍ଚଟି ରାଶିର ଭାଗ୍ୟ ଚମକିବାକୁ ଯାଉଛି। ଦୀର୍ଘ 50 ବର୍ଷ ପରେ ଏପରି ଏକ ଦୁର୍ଲଭ ମହାସଂଯୋଗ ବନୁଛି। ସେହି କାରଣରୁ 12ଟି ରାଶି ମଧ୍ୟରୁ ଏହି ପାଞ୍ଚ ଗୋଟି ରାଶିର ବ୍ୟକ୍ତିବିଶେଷମାନେ ବହୁତ ଲାଭବାନ ହେବେ। ତେବେ ଆସନ୍ତୁ ଜାଣିବା ସେହି ପାଞ୍ଚଗୋଟି ଭାଗ୍ୟଶାଳୀ ରାଶି କ'ଣ କ'ଣ ଅଟେ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ତେବେ ଆପଣଙ୍କ ଅନୁରୋଧ, ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତେବେ ଫ୍ରେଣ୍ଡସ୍, ଆସନ୍ତୁ ଜାଣିବା ସେହି ରାଶିମାନଙ୍କ ବିଷୟରେ। ପ୍ରଥମ ରାଶି ହେଉଛି ବୃଷ ରାଶି। ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ମଧ୍ୟ ଏଡ଼ାଇ ପାରିବେ, ବିବାଦର ସମାଧାନ ହୋଇଯିବ। କଷ୍ଟ ଭୋଗିଲେ ମଧ୍ୟ ଆପଣ ଲାଭବାନ ହେବେ, ସମ୍ମାନିତ ହୋଇପାରନ୍ତି। ବନ୍ଧୁ ବିଚ୍ଛେଦ ଘଟିପାରେ, କିନ୍ତୁ ଆପଣଙ୍କୁ ଏହାଦ୍ୱାରା ଲାଭ ହେବ, ଆର୍ଥିକ ସହଯୋଗ ମିଳିପାରେ, ବିଭିନ୍ନ ଦିଗରୁ ଧନ ଆଗମନ ସୂଚନା ମିଳୁଛି। ଯାତ୍ରା ଆଦିରେ ଲାଭବାନ ହୋଇପାରନ୍ତି, ଆପଣଙ୍କ ମନ ପ୍ରଫୁଲ୍ଲ ରହିବ, ଘର ପରିବାରରେ ଜୀବନରେ ସୁଖ ଶାନ୍ତି ଫେରି ଆସିବ, ପରୀକ୍ଷାରେ ସଫଳ ହେବେ, କୌଣସି ମାଙ୍ଗଳିକ କାର୍ଯ୍ୟରେ ଯୋଗ ଦେଇ ଖୁସି ଅନୁଭବ କରିବେ। ଦୀର୍ଘଦିନରୁ ଅପେକ୍ଷା କରିଥିବା କୌଣସି ମନର ଇଚ୍ଛା ଆପଣଙ୍କର ପୂର୍ଣ୍ଣ ହେବ। ଦ୍ୱିତୀୟରେ ରହିଛି ସିଂହ ରାଶି। ଅଟକି ରହିଥିବା କାର୍ଯ୍ୟରେ ଆଗେଇବେ, ଧନଲାଭ ଘଟିପାରେ, ଅଭାବ ଏଡ଼େଇ ପାରିବେ, ଭୟରୁ ମୁକ୍ତି ପାଇବେ, ବହୁଦିନର ଅନୁସନ୍ଧାନରେ ସଫଳ ପାଇବେ, ଯାତ୍ରାରେ କୌଣସି ବିଘ୍ନ ଘଟିପାରେ, ଗୃହ କାର୍ଯ୍ୟରେ ମନ ଦେବେ, ଶତ୍ରୁ କବଳରେ ପଡ଼ିପାରନ୍ତି, ଆପଣଙ୍କର ଆର୍ଥିକ ଅବସ୍ଥା ସବୁ ଦୂରେଇଯିବ, କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି, ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ତୃତୀୟରେ ରହିଛି ତୁଳା ରାଶି। କୌଣସି ପ୍ରତିଯୋଗିତାରେ ଆପଣ ଭାଗ ନେଇପାରନ୍ତି ଏବଂ ଏଥିରେ ଆପଣ ବିଜୟ ହେବେ, ପାରିବାରିକ ଜୀବନ ସୁଖ ଦୁଃଖରେ କଟିବ, ଚାକିରିରେ ଆଶାଜନକ ଫଳ ପାଇବେ, ଯାନବାହନ କ୍ରୟର ଯୋଗ ରହିଛି, ବ୍ୟବସାୟରେ ଅଗ୍ରଗତି ଘଟିବ, କର୍ମ ଚଞ୍ଚଳ ରହିବ, ସୁଖ ସମ୍ମାନ ମିଳିବ, ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ସବୁବେଳେ ମନ ଆପଣଙ୍କର ପ୍ରଫୁଲ୍ଲ ରହିବ, ତୀର୍ଥ ଭ୍ରମଣର ଯୋଗ ରହିଛି, ବନ୍ଧୁମେଳରେ ଦିନ କଟାଇବେ, କର୍ମକ୍ଷେତ୍ରରେ ପଦୋନ୍ନତିର ଆଭାସ ଦେଖାଯିବ, ଶିବଙ୍କ ଦର୍ଶନ କରି ଆନନ୍ଦିତ ହେବେ, ଶିକ୍ଷା କ୍ଷେତ୍ରରେ ବିଦ୍ୟାର୍ଥୀମାନେ ସଫଳତା ସହିତ ଉନ୍ନୀତ ହେବେ। ଚତୁର୍ଥରେ ରହିଛି ଧନୁରାଶି। ଦୀର୍ଘଦିନରୁ ଅପେକ୍ଷା କରିଥିବା କୌଣସି କାମରୁ ଆପଣ ସଫଳତା ପାଇପାରିବେ, ଅଭାବ ଦୂରେଇଯିବ, ପୂର୍ବରୁ ଲାଗି ରହିଥିବା ବିବାଦ ସମାଧାନ ହେବ, ବନ୍ଧୁବର୍ଗରେ ସମ୍ମାନିତ ହେବେ, ସାହାଯ୍ୟ ସହଯୋଗ ମିଳିବ, ଦେବଦର୍ଶନରେ ଆନନ୍ଦ ପାଇବେ, ଶାନ୍ତିର ଅବସର ଘଟିବ, ନିଜ କର୍ମରୁ ଆନନ୍ଦ ପାଇବେ, ବିଭିନ୍ନ ଦିଗରୁ ସୁଖ ମିଳିପାରେ, ଖର୍ଚ୍ଚ ବଢ଼ିବାରୁ ଆପଣ ବ୍ୟସ୍ତ ରହିବେ, ଆୟ ବୃଦ୍ଧି ପାଇଁ ଯୋଜନା କରିପାରନ୍ତି, ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ, ପରିବେଶରୁ ଆପଣ ଫାଇଦା ଉଠାଇବେ, ଆନନ୍ଦ ଆପଣଙ୍କୁ ମିଳିବ। ପଞ୍ଚମରେ ଏବଂ ଶେଷରେ ରହିଛି କୁମ୍ଭ ରାଶି। କୌଣସି ମୂଲ୍ୟବାନ ଭୂଷଣ ଆଦି କ୍ରୟ କରିବେ, ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ପରିବାରରେ ସୁଖ ବଢ଼ିବ, ସମସ୍ତ ବାଧାବିଘ୍ନ ଦୂରେଇ ଯିବ, କୌଣସି ବନ୍ଧୁମେଳରେ ଆନନ୍ଦ ପାଇପାରିବେ, ପରିବେଶରେ ଲାଭବାନ ହେବ, କାର୍ଯ୍ୟଦକ୍ଷତା ହେତୁ ସମ୍ମାନିତ ହେବେ, ଅଟକିଥିବା କାର୍ଯ୍ୟରେ ଆପଣ ଆଗେଇବେ, ଧନଲାଭ ଘଟିପାରେ, ଅଭାବ ଏଡ଼େଇ ପାରିବେ, ଭୟରୁ ଆପଣଙ୍କୁ ମୁକ୍ତି ମିଳିବ, ଆପଣ ସମସ୍ତ କାର୍ଯ୍ୟରେ ସଫଳ ହୋଇପାରିବେ, ଆପଣଙ୍କର ଆର୍ଥିକ ଅବସ୍ଥା ସୁଧୁରିଯିବ, କୌଣସି ପ୍ରତିଯୋଗିତାରେ ଭାଗ ନେଇପାରନ୍ତି, ଆପଣଙ୍କ ପରିବାରରେ ସୁଖ ଶାନ୍ତିର ବାତାବରଣ ବନି ରହିବ। ତେବେ ଫ୍ରେଣ୍ଡସ୍, ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ ତାହେଲେ ତଳେ ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଆପଣଙ୍କର ମତାମତ ନିଶ୍ଚୟ ଦିଅନ୍ତୁ। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ ତେବେ ଲାଇକ୍ଟେ ନିଶ୍ଚୟ କରନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆପଣଙ୍କ ଦିନ ଶୁଭମୟ ହେଉ।